ଗୋଡ଼ ଛନ୍ଦି ହେଇ ମୋ ନାଇଟିଟା ତଳପଟ ଚିରିଗଲା। ଭାବିଲି ଏହି ବାହାନାରେ ନୂଆଟା ଆଣିବି। ସୁଯୋଗକୁ ହାତଛଡ଼ା ନ କରି ସାଙ୍ଗେ ସାଙ୍ଗେ ବାହାରିଗଲି ବଜାରକୁ। ତାପରେ ପହଞ୍ଚିଗଲି ଦୋକାନରେ। ଗରିବ ଘରର ଝିଅ ମୁଁ, କିଣିବା ପୂର୍ବରୁ 10 ଥର ଭାବିବାକୁ ପଡ଼େ। ଦୋକାନରେ ପଶୁ ପଶୁ ଚାରିପଟେ ରଙ୍ଗବିରଙ୍ଗ ଡ୍ରେସ୍, ସେଗୁଡ଼ାକୁ ଛୁଇଁ ଛୁଇଁ ଗଲି। ସେ ଭାଇ ଜଣକ ବହୁତ ଗୁଡ଼େ ନାଇଟି ଦେଖେଇଲେ, ମୁଁ ଖାଲି ଘାଣ୍ଟୁଥାଏ। ଆପଣମାନେ ତ ଜାଣିଥିବେ, ଝିଅ ପିଲାମାନେ ନେବେ ଗୋଟେ, ଦେଖିବେ 50ଟା। ତା ଭିତରୁ ମୁଁ ଜଣେ। ଏତେ ଗୁଡ଼ାଏ ଘାଣ୍ଟିଲା ପରେ ଏଇ ହଳଦିଆର ପସନ୍ଦ ହେଇଥିଲା। ଦାମ୍ ପଚାରିଲି, କହିଲେ 700 ଟଙ୍କା। ଦାମ୍ ଶୁଣିକି ଚୁପଚାପ ସେଟାକୁ ରଖିଦେଲି। ଶେଷରେ ଅଲଗା ଗୋଟେ ପସନ୍ଦ କରିକି ଆଣି ଆସିଲି। ବଜାରକୁ ଯାଇଛି ମାନେ ଗୁପଚୁପ୍ ତ ନିହାତି ଖାଇବି। ତାପରେ 20 ଟଙ୍କାର ଗୁପଚୁପ୍ ଖାଇକି ସେଇଠୁ ପଳେଇ ଆସିଥିଲୁ। ଆସିବା ବାଟରେ ମାଛ ବିକ୍ରି କରୁଥିଲେ। ଏପଟେ ଶୁକ୍ରବାର ବି ଥିଲା। ସେଠୁ ରୋହି ମାଛ 1 କିଲୋ ନେଇକି ସିଧା ଘରକୁ ଆସିଥିଲୁ। ଘରେ ପହଞ୍ଚିଲା ପରେ ମୁଁ ମାଛ ଧୋଇବାରେ ଲାଗିଗଲି। ମାଛଗୁଡ଼ାକୁ ଧୋଇ ସାରିବା ପରେ ଲୁଣ ହଳଦୀ ଗୋଳେଇକି ରଖିଦେଲି। ଏତେ ଦିନ ହେଲା ମୋ ଭିଡ଼ିଓ ଆସୁନଥିଲା କାହିଁକି? ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ କହିବି। ଆପଣମାନେ ମୋତେ ବୋଧେ ଭୁଲିଗଲେ। ବର୍ତ୍ତମାନ ପାଇଁ ରହିଲି। ନମସ୍କାର, ଜୟ ଜଗନ୍ନାଥ, ଜୁହାର।